ହଁ, ଆପଣ ଥମ୍ବନେଲରେ ଠିକ୍ ପଢ଼ିଛନ୍ତି। ଭାରତକୁ ଅଣଦେଖା କଲା ରୁଷ। କାହିଁକି ଭାରତକୁ ଅଣଦେଖା କଲା ରୁଷ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଫଗାନିସ୍ତାନରେ ସୃଷ୍ଟି ହୋଇଥିବା ଭୟଙ୍କର ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି ରୁଷ। ଏହି ବୈଠକ ପାଇଁ ରୁଷ ପକ୍ଷରୁ ଆମେରିକା, ଚାଇନା ଓ ପାକିସ୍ତାନକୁ ନିମନ୍ତ୍ରଣ କରାଯାଇଛି। ହେଲେ ଭାରତକୁ କୌଣସି ପ୍ରକାର ନିମନ୍ତ୍ରଣ ମିଳିନାହିଁ। ଆଫଗାନିସ୍ତାନରୁ ଆମେରିକା ସେନା ପ୍ରତ୍ୟାହାର କରିବା ଦିନଠାରୁ ତାଲିବାନ ହିଂସାକାଣ୍ଡ ସୃଷ୍ଟି କରିବାରେ ଲାଗିଛି। ସଂଗଠନ ଆକ୍ରମଣ ପରେ ଆକ୍ରମଣ କରି ଶତାଧିକ ଲୋକଙ୍କୁ ହତ୍ୟା କରୁଛି ଓ ବିଭିନ୍ନ ଅଞ୍ଚଳକୁ ନିଜ ଦଖଲକୁ ନେଇଯାଉଛି। ଦିନକୁ ଦିନ ସ୍ଥିତି ଭୟଙ୍କର ହୋଇଥିବାରୁ ଆଫଗାନ ସମସ୍ୟା ସହ ଜଡ଼ିତ ସବୁ ଦେଶକୁ ନେଇ ରୁଷ ଶାନ୍ତି ବୈଠକ ଡାକିଛି। ଆଫଗାନିସ୍ତାନରେ କ'ଣ କଲେ ହିଂସା କମିବା ସହ ଯୁଦ୍ଧ ପରିସ୍ଥିତି ଥମିବ, ତା ଉପରେ ରୁଷ ଏହି ବୈଠକରେ ଆଲୋଚନା କରିବ। ଆସନ୍ତା 11 ତାରିଖରେ ଦୁବାଇର କତାରଠାରେ ଏହି ବୈଠକ ବସିବ। ଏକ୍ସଟେଣ୍ଡେଡ୍ ଟ୍ରୋଇକା ନାଁରେ ବସୁଥିବା ଏହି ବୈଠକକୁ ଭାରତକୁ ନିମନ୍ତ୍ରଣ କରାଯାଇନାହିଁ। ପୂର୍ବରୁ ଏହି ନାଁରେ ମାର୍ଚ୍ଚ 18 ଓ ଏପ୍ରିଲ 30ରେ ଏହି ବୈଠକ ବସିଥିଲା। ଗତ ମାସରେ ରୁଷର ବୈଦେଶିକ ମନ୍ତ୍ରୀ କହିଥିଲେ, ମସ୍କୋ ସବୁବେଳେ ଆଫଗାନିସ୍ତାନର ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ଓ ଅନ୍ୟାନ୍ୟ ଦେଶଗୁଡ଼ିକ ସହ ଏକାଠି କାମ କରିବ ବୋଲି କହିଥିଲା। କିନ୍ତୁ ରୁଷ ଭାରତକୁ ନିମନ୍ତ୍ରଣ ନ କରି ସମସ୍ତଙ୍କୁ ଚକିତ କରିଦେଇଛି। ସୂଚନାଯୋଗ୍ୟ, କିଛି ଦିନ ତଳେ ଚାଇନିଜ ପ୍ରଶାସନ ନିମନ୍ତ୍ରଣ କ୍ରମେ ତାଲିବାନର ଡେପୁଟି ଲିଡର ମୌଲା ବାରାଦର ଅଖୁଣ୍ଡାଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ବିଜିଂ ଗସ୍ତ କରିଥିଲା। ସେମାନେ ଚାଇନା ପକ୍ଷରୁ ଆଫଗାନିସ୍ତାନରେ ନିୟୋଜିତ ସ୍ୱତନ୍ତ୍ର ରାଷ୍ଟ୍ରଦୂତଙ୍କୁ ମଧ୍ୟ ଭେଟିଥିଲେ। ଚାଇନିଜ ବୈଦେଶିକ ମନ୍ତ୍ରାଳୟର ଜଣେ ମୁଖପାତ୍ର ମଧ୍ୟ ୱାଙ୍ଗ ୟିଙ୍କ ସହ ତାଲିବାନ ପ୍ରତିନିଧିମାନେ ନର୍ଦର୍ନ ଚାଇନିଜ ସହର ତିଆନଜିନରେ ବୈଠକ କରିଥିବାର ସୂଚନା ଦେଇଥିଲେ। ଚାଇନିଜ ସୀମାକୁ ମଧ୍ୟ ଆଫଗାନିସ୍ତାନ ଲାଗିଛି। ଆଫଗାନିସ୍ତାନରେ ତାଲିବାନ ହିଂସାକାଣ୍ଡ ଘଟାଇ ପ୍ରାୟ 85 ଅଂଶ ଦଖଲ କରିସାରିଥିବାରୁ ବିଜିଂ ସୀମା ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି। ଏହି କାରଣରୁ ଚାଇନା କୌଣସି ବଡ଼ ଅଘଟଣ ଘଟିବା ପୂର୍ବରୁ ତାଲିବାନ ସହ ଆଲୋଚନା କରି ବିବାଦ ସମାଧାନ କରିବାକୁ ଲକ୍ଷ୍ୟ କରୁଥିବାର କୁହାଯାଉଛି। ସେହିପରି ତାଲିବାନ ମଧ୍ୟ ନିଜକୁ ଆନ୍ତର୍ଜାତୀୟ ସ୍ତରରେ ଅଧିକରୁ ଅଧିକ ପରିଚିତ କରିବା ପାଇଁ ଏହିପରି କରୁଛି ବୋଲି ଆଉ କିଛି ପ୍ରତିରକ୍ଷା ବିଶେଷଜ୍ଞ କହୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ରୁଷର ତାଲିବାନ ବୈଠକରେ ଭାରତକୁ ସାମିଲ କରିବା କଥା କି ନା? ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ।